हेलो फ्रेंड्स वेलकम टू आवर चैनल जीके ओडिशा মই আজি আপোনাৰ ইম্পৰ্টাণ্ট যিকে কোৱশ্চি আহ আছে যে অপি ওড়িশা পব্লিক সৰ্ভিস কমিশনৰ এ এছ অ'পাই প্ৰিপেয়াৰেচন হ'ব যে অ' টি ইটি চি টি বি ই ডবল এছি অ' ট্ৰিপল এছি ট্ৰাফিক পুলিচ এক্সাইজ কনষ্টেবল ওড়িশা গভৰ্ণমেণ্টৰ যে কোনো এগজামিপেয়াৰেচন হ'ব সেই ভিডিঅ'টি বহুত বহুত গুৰুত্বপূৰ্ণ ৰবিব তাৰ চলু আজিৰ প্ৰথম প্ৰশ্নটি আৰম্ভ কৰিব বিহাৰ ৰাজ্যৰ দুখ কেও নদীক কুহায়ে ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କୋଶୀ ନଦୀ କୋଶୀ ନଦୀକୁ ବିହାର ରାଜ୍ୟର ଦୁଃଖ ନଦୀ ବୋଲି କୁହାଯାଏ କେଉଁ ଦେଶକୁ ମିନି ପଞ୍ଜାବ କୁହାଯାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କାନାଡ଼ା କାନାଡ଼ା ଦେଶକୁ ମିନି ପଞ୍ଜାବ ବୋଲି କୁହାଯାଏ ଭାରତର କେଉଁ ରାଜ୍ୟ ସର୍ବାଧିକ ଚାଉଳ ଉତ୍ପାଦନ କରେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଶ୍ଚିମବଙ୍ଗ ଭାରତର ପଶ୍ଚିମବଙ୍ଗ ରାଜ୍ୟ ସର୍ବାଧିକ ଚାଉଳ ଉତ୍ପାଦନ କରେ କେଉଁ ଦେଶରେ ପ୍ଲାଷ୍ଟିକ୍ ମୁଦ୍ରା ପ୍ରଚଳିତ ହୁଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ ଅଷ୍ଟ୍ରେଲିଆ ଦେଶରେ ପ୍ଲାଷ୍ଟିକ୍ ମୁଦ୍ରା ପ୍ରଚଳିତ ହୁଏ ସୂର୍ଯ୍ୟ ଅସ୍ତ ହେବାର ଦେଶ କାହାକୁ କୁହାଯାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନରୱେ ନରୱେ ଦେଶକୁ ସୂର୍ଯ୍ୟ ଅସ୍ତ ହେବାର ଦେଶ କୁହାଯାଏ ସୂର୍ଯ୍ୟ ଉଦୟ ହେବାର ଦେଶ କାହାକୁ କୁହାଯାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ জাপান দেশকু সূর্য উদয় হবার দেশ কুযায় লালকিলা কি নির্মাণ করে এর সঠিক উত্তরটি হচ্ছে অপশান বি শাহজাহান শাহজাহান যে কি লাগণ করে তাজমহল কি এর সঠিক উত্তরটি হচ্ছে অপশান বি শাহজাহান শাহজাহান যে কি তাজমহল নির্মাণ করে চারমিনার কি নির্মাণ করে এর সঠিক উত্তরটি হচ্ছে ଅପସନ୍ ସି ମହମ୍ମଦ ଶାହା ମହମ୍ମଦ ଶାହା ଯିଏକି ଚାରମିନାର ନିର୍ମାଣ କରିଥିଲେ କୁତବ ମିନାର କିଏ ନିର୍ମାଣ କରିଥିଲେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୁତବୁଦ୍ଦିନ ଆଇବାକ୍ କୁତବ ଉଦ୍ଦିନ ଆଇବାକ୍ ଯିଏକି କୁତବ ମିନାର ନିର୍ମାଣ କରିଥିଲେ ଲାଲକିଲ୍ଲା ନିର୍ମାଣ ପାଇଁ କେତେ ବର୍ଷ ସମୟ ଲାଗିଥିଲା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦଶ ବର୍ଷ ଲାଲକିଲ୍ଲା ନିର୍ମାଣ ପାଇଁ ଦଶ ବର୍ଷ ସମୟ ଲାଗିଥିଲା ତାଜମହଲ ନିର୍ମାଣ ପାଇଁ କେତେ ସମୟ ଲାଗିଥିଲା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଇଶ ବର୍ଷ ତାଜମହଲ ନିର୍ମାଣ ପାଇଁ ବାଇଶ ବର୍ଷ ସମୟ ଲାଗିଥିଲା କେଉଁ ଶିଳାଳିପିରୁ ଅଶୋକ କଳିଙ୍ଗରେ ଶାସନ କରିବାର ଜଣାଯାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଏ ଏବଂ ସି ଦେଖନ୍ତୁ ଏ ରେ ଅଛି ଯଉଗଡ଼ ସିରେ ଧଉଳି ଯଉଗଡ଼ ଏବଂ ଧଉଳି ଶିଳାଳିପିରୁ ଅଶୋକ କଳିଙ୍ଗରେ ଶାସନ କରିବାର ଜଣାଯାଏ ମୌର୍ଯ୍ୟବଂଶ ପୂର୍ବରୁ ଓଡ଼ିଶାକୁ କିଏ ଶାସନ କରୁଥିଲା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନନ୍ଦବଂଶ ନନ୍ଦବଂଶ ଯିଏକି ମୌର୍ଯ୍ୟବଂଶ ପୂର୍ବରୁ ଓଡ଼ିଶାକୁ ଶାସନ କରୁଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଆରମ୍ଭ ହୋଇଥିଲା ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପନ୍ଦର ଅଗଷ୍ଟ ଦୁଇହଜାର ଅଠର ପନ୍ଦର ଅଗଷ୍ଟ ଦୁଇହଜାର ଅଠରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍କଳ ଦୀପିକା ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ ହେଉଛି ଉତ୍କଳ ଦୀପିକା ଓଡ଼ିଆ ସାମ୍ବାଦିକତା ଦିବସ କେବେ ପାଳନ କରାଯାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଗଷ୍ଟ ଚାରି ଅଗଷ୍ଟ ଚାରି ତାରିଖରେ ଓଡ଼ିଆ ସାମ୍ବାଦିକତା ଦିବସ ପାଳନ କରାଯାଏ ଓଡ଼ିଶାର ସାକ୍ଷରତା ହାର କେତେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବାସ୍ତରି ପଏଣ୍ଟ ନାଇନ୍ ପରସେଣ୍ଟ ବାସ୍ତରି ପଏଣ୍ଟ ନାଇନ୍ ପରସେଣ୍ଟ ହେଉଛି ଓଡ଼ିଶାର ସାକ୍ଷରତା ହାର କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମୟୂରଭଞ୍ଜ କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ ଲୋକସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗଞ୍ଜାମ ଲୋକସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି ଗଞ୍ଜାମ ଜିଲ୍ଲା ବିନ୍ଦୁସାଗର ହ୍ରଦ ପାଖରେ କେଉଁ ମନ୍ଦିର ରହିଛି ଏହାର ସଠିକ ଉତ୍ତରଟି ହେଉଛି অপচন বি অনন্তেৱ মন্দি বিন্দুসাগৰ হ্ৰদপ পাখেৰে অনন্তদেৱ মন্দিৰ ৰিডিঅ'টি ভাল লাগিছিলে চানেলি টি সবসক্ৰাইব কৰি দিয়ন্তু লাইক কৰি দিয়া শেয়াৰ বি কৰি দিয়ক আম টেলিগ্ৰাম চানেলে জইন হৈনা আম টেগ্ৰাম চানেলে জইন হৈ যাওঁ টেনিগ্ৰাম চানেলৰ লিংক আপোনাৰ ডেছক্ৰিপশন বক্সৰে পাৰিব